ପାନ୍ଥଲୁଙ୍କ ପଞ୍ଚାୟତରେ ଆସିଲା ଅଭିଯୋଗ। ଦୀର୍ଘ 4 ବର୍ଷରେ ଗାଦିରେ ବସିଛନ୍ତି ସରପଞ୍ଚ ବାବୁ, ଆଉ ସରପଞ୍ଚଙ୍କ ବାବୁଙ୍କର ଚିତ୍ର ଆଜି ବି ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିବାକୁ ମିଳୁନି, ଯଦ୍ୱାରା ବୁଢ଼ି ଅଞ୍ଚଳ ଲୋକ ସଂଗଠନର ଆଜି ସିଧାସଳଖ ପାନ୍ଥଲୁଙ୍କ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ଯେଉଁ ଚିତ୍ର ଦେଖୁଛନ୍ତି ହେଇ ନନ୍ଦପୁର ବ୍ଲକ ପାନ୍ଥଲୁଙ୍କ ପଞ୍ଚାୟତ କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟରେ 42 ଗ୍ରାମରୁ ଆସିଛନ୍ତି ଲୋକ ଧାରଣାରେ ବସିଛନ୍ତି ଏବଂ ତାଙ୍କର ସମସ୍ୟାକୁ ଜବାବ ମାଗିଛନ୍ତି। ଆଉ ସରପଞ୍ଚ ବାବୁଙ୍କର ଏଠି ଦେଖା ନାହିଁ, ନା ଅଛନ୍ତି କୌଣସି ସରକାରୀ କାର୍ଯ୍ୟାଳୟ ଅଧିକାରୀ, ନା ଅଛନ୍ତି ସରପଞ୍ଚ ବାବୁ। ତାକୁ ଦୃଷ୍ଟି ରଖି ସିଧାସଳଖ ଆଜି ତାଲା ପଡ଼ିବ ଏବଂ ସରକାରଙ୍କୁ ଜବାବ ମଗାଯିବ। ତାକୁ ଦୃଷ୍ଟି ରଖି ସିଧାସଳଖ ଯେଉଁ ଯେ ପାନ୍ଥଲୁଙ୍କ ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଲୋକ, ଆମେ ସିଧାସଳଖ ପଚାରିବା କ'ଣ କହିବେ ଆଜ୍ଞା। ଦେଖନ୍ତୁ ଆପଣ ଏଠି ବର୍ତ୍ତମାନ ଧାରଣାରେ ବସିଛନ୍ତି, କେତେ ବର୍ଷ ଧରି ଆପଣଙ୍କ ସମସ୍ୟା ସବୁ ଲୁଚି ରହିଛି, କ'ଣ ସବୁ ସମସ୍ୟାକୁ ନେଇକି ଆପଣ ଧାରଣାରେ ବସିଛନ୍ତି, କ'ଣ ଦାବି ରହିବ? ଆଜ୍ଞା ଦେଖ, ମୋର ନାମ ହେଲା ପାତ୍ରୁଙ୍ଗ ପଞ୍ଚାୟତ, ଗ୍ରାମ ହେଲା ମାରିପୁଟ ପଦଲାମ ମାଟାମ। 4 ବର୍ଷ ହେଲା ସରପଞ୍ଚ, 42 ଗାଁ ଗୋଟେ ମାଟି ଫଳେ ନାହିଁ ଆଜ୍ଞା, ମୁଠେ ମାଟି ଫଳେ ନାହିଁ। ତେଣୁ କରି ଇନ୍ଦିରାବାସ ଗୋର ମିଶା ବାଟିଲେ ନାହିଁ, 3-4 ପେଜ ଆସିକରି ଗାଦା ହେଲେ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ ପକ୍କା ଘର କିନା କ'ଣ କ'ଣ ଘର ଟିକେ ନା ଜାଣା ନା ଆଜ୍ଞା। ତେଣୁ କ'ଣ ହେଲା, ଆମର ଏ ପଞ୍ଚାୟତ ଲୋକ ସବୁ ବକୁଆ ଲୋକ ଆଜ୍ଞା, ଭଲ ରଥ ଗୋଟେ ତିଆରି କରବା, ବହୁତ ସମୟ ସାଦାରି କରି ସେ କୁମ୍ପାନୀ ଅଛି, ସେଟା ଡଙ୍ଗା ଘାଟ ଆମର କୁମ୍ପାନୀ, ପାନ୍ଥଲୁଙ୍ଗ ପଞ୍ଚାୟତର କୁମ୍ପାନୀ। ଲାଷ୍ଟ ବର୍ଷ ବିର୍ଜି ହେଲାନି, ଆମେ ସେ ରଥ ତିଆରି କରବା, ଜୟ ଜଗନ୍ନାଥ ରଥକୁ ତିଆରି କରବା ବୋଲେ ବେମାନି କଲା ଆଜ୍ଞା, ସେ ବେମାନି କଲେ। 2,50,000 ଏମ୍ ଏଲ୍ ଦେଇଥିଲା ଜଗନ୍ନାଥ ମନ୍ଦିର ତିଆରି ହେବା ପାଇଁ, ସେଟା ମିଶା ମନା କଲେ, କ'ଣ ସରପଞ୍ଚ ସାର୍ ସେଟା? ଆପଣଙ୍କ ସରପଞ୍ଚଙ୍କ କଥା ଯେଉଁ କହୁଛନ୍ତି, ଆପଣଙ୍କର ଅଞ୍ଚଳରେ କ'ଣ ସବୁ ଯୋଜନା ଅଛି, କେବେ କହିଛନ୍ତି ଆପଣ, କ'ଣ ସବୁ ଆସିଛି ଗାଁ ଲୋକ କହିଛନ୍ତି? ଆଜ୍ଞା ସେ ପେନ୍ସିଲ ଆଜ୍ଞା, 40-45 ପେନ୍ସିଲ ମଲା ଲୋକର କାଟୁନାହାନ୍ତି, ପିଅ ସରପଞ୍ଚ ଉଠାଇ ଖାଉଛି। ପିଅଙ୍କ ନାଁ କ'ଣ? ପିଅ ନାଁ ଦଶରଥ ଲୋକ ଆଜ୍ଞା। ସିଏ କେବେ ଆସୁଛନ୍ତି କି ନାହିଁ? ସେ ମିଶା ମିଟିଂରେ ଦେଖୁନାହାନ୍ତି, ତେଣୁକରି ତ ଖାମ ହେଲା ନା। ଆମର ପଞ୍ଚାୟତରେ ମାସିକ ୱାର୍ଡ ମେମ୍ବର ୱାର୍ଡ ସଭ୍ୟା ସଭ୍ୟମାନଙ୍କର କେବେ ବୈଠକ ହେଉଛି କି ନାହିଁ? ନାଇଁ ଆଜ୍ଞା, ବିଲକୁଲ ନାହିଁ, ଟୋଟାଲ ନାହିଁ। ସେ ମନିଚା ଏକା ସେ ଖାତାରେ ଲେଖି ଦେଉଛି, ସିନା ମିଟିଂ ହେଲା ଏଟା ଜଣା ନା, ମିଟିଂ ହେଲେ ତ କାମ ହେଇଥା ନା, କୋଉଠି କାମ ହେଲା ନାହିଁ ଆଜ୍ଞା। ଆମେ ଗୋଟେ ଲୋକ ଅଛୁ ସରପଞ୍ଚକୁ ବେମାନି କାହିଁକି କଲାନି, ଆମେ ପତ୍ରରେ ରହିଲେ କାମ ହେଇଥା ନା, ସବୁ ଚାପ ମୋତେ ପଡ଼ିଲା ଆଜ୍ଞା। ମୁଁ ଜଣେ ଲୋକ ଜିତାଇଲା ପରେ ଜିତାଇ ଅଛି ତାକୁ, ସେ ଅଲଗା ଲୋକର ଖୋତା ଦାରି କରି ମୋତେ ପଚାରି ଦେଖିଲା ନା, ଗୋଟେ ଖୋତା ହେଲା ନାହିଁ, ମୋତେ ବରିଆ ଦେଖିଲା ପରେ, ଏମିତି ବାଘ ଦେଖିଲା ପରେ ଦେଖବ କ'ଣ ସେ ଶାସନ କରୁଛି, ସେଟା ରାଜନୀତି ନୁହେଁ, ରାଜନୀତି ଜନସାଧାରଣଙ୍କର ସରପଞ୍ଚ, ଜନସାଧାରଣ ଆମର ଲୋକ। ନିହାତି ଗୋଟିଏ କଥା ହେଉଛି ଜନସାଧାରଣଙ୍କ ଲୋକ ପ୍ରତିନିଧି, ଯେହେତୁ ଗୋଟିଏ କଥା ହେଉଛି, ଯେହେତୁ ଦୀର୍ଘ 4 ବର୍ଷ ଶାସନ ଗାଦିରେ ବସୁଛନ୍ତି ଧବଲୁ ପାଙ୍ଗି ଯେଉଁ ସରପଞ୍ଚ ଅଛନ୍ତି, କିନ୍ତୁ 42 ଗାଁରେ ନା ପାଦ ପଡ଼ିଛି ନା ନା ଗନ୍ଧ ଅଛି। ତାକୁ ଦୃଷ୍ଟି ରଖି ଯେଉଁ ବିଭିନ୍ନ ଯୋଜନା ଅଛି, କ'ଣ ରହିଛି ଯୋଜନା, ଯୋଜନାର ସେମାନଙ୍କ ପାଖରେ ପହଞ୍ଚିନି, ଯଦ୍ୱାରା ଯାହା ବି ଆମେ ଶୁଣୁଥିଲେ, ଗୋଟେ ବୃଦ୍ଧ ବ୍ୟକ୍ତି ମୋର ଶୁଣୁଥିଲେ, ପୁଣି ଆମେ ଆଲୋଚନା କରିବା, ସ୍ଥାନୀୟ ଭଦ୍ର ବ୍ୟକ୍ତି ଅଛନ୍ତି, ଆପଣ କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଯେହେତୁ ଯାହା ବି ବୁଢ଼ାବାପା କହୁଥିଲେ ଗୋଟେ କଥା, ଯେହେତୁ ଯୋଜନା କ'ଣ ଜାଣିନାହାନ୍ତି, ଯୋଜନା ବି ମୁହଁ ବି ବାହାରୁନି, କିନ୍ତୁ 4 ବର୍ଷ ବିତିଗଲାଣି ଧବଲୁ ପାଙ୍ଗିଙ୍କର ଏଠି ଶାସନ, କିନ୍ତୁ ଶାସନ ଗାଦିରେ ବସିଛନ୍ତି ସରପଞ୍ଚ, କିନ୍ତୁ ଯୋଜନା ଏଠି ବିଫଳ ଚିତ୍ର ଆପଣ ଅଭିଯୋଗ କରୁଛନ୍ତି, ଆଜିର ଧାରଣାରେ ପ୍ରଶାସନକୁ କ'ଣ ଉତ୍ତର ମାଗିବେ? ମୋ ନାଁ ଅଛି ଆପନା ପାଙ୍ଗି, ମୁଁ କମିଟି ପରିଚାଳକ ବୁଢ଼ୀ ଅଞ୍ଚଳ ସଭାପତି ମହୋଦୟ। ଆଜିକୁ ଆମେ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଆମେ ଛାବି ମାରିବା କାରଣ, ତାଲା ମାରିବା କାରଣ, 4 ବର୍ଷ ବିତିଗଲାଣି ଆମର ସରପଞ୍ଚ ମହୋଦୟ ଆଜିକୁ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟୁ ଧରି ପେନ୍ସନ୍ 45 ଜଣଙ୍କର ହଡ଼ପ କରି ମାଲା ଲୋକମାନଙ୍କର, ସେଇଟା କୌଣସି ତା'ର ପତା ମିଳୁନାହିଁ, କି ନୋଡ଼ାଲ ମିଟିଂ ବି ହେଉନାହିଁ, କି ଆମର ଯେଉଁ ପ୍ରକାର ଆମର ସମସ୍ୟା ଚାଲୁଛି 4 ବର୍ଷ ଭିତରେ, କେଉଁ ଗାଁରେ ଗୋଟେ ମାଟି ପଡ଼ୁନାହିଁ, ଯେଉଁ ରଥର ନିର୍ମାଣ କରିବା ପାଇଁ ଯାଉଛୁ ପଞ୍ଚାୟତରୁ ନିଲାମ ନ ହେବା ଆଗରୁ ସେ ଲୋକଙ୍କୁ ମାନେ ଯାଅ ଦାଦାଗିରି ଗୁଣ୍ଡାଗିରି, ତାର ପାଖରେ ଗୋଟେ ସମ୍ମାନ ବୋଲବାଟ ନାହିଁ, ରେସ୍ପେକ୍ଟ ବୋଲବାଟ ନାହିଁ, ଯେଉଁ ଜନସାଧାରଣ ତାକୁ ଭୋଟ ଦେଇଛନ୍ତି ତାଙ୍କୁ ମଧ୍ୟ ସମ୍ମାନ ଦେଇନାହିଁ, ସେଭଳିଆ କେଉଁ ଦଳମାନେ ଦାଦାଗିରି ଗୁଣ୍ଡାଗିରି ଏଠି କରୁଛନ୍ତି? ବର୍ତ୍ତମାନ ଆମର ସରପଞ୍ଚ ମହୋଦୟ ହେଉଛି ଆମର ଯେ ସମାଜକୁ ଆମର ଯେ ଭୋଟ ଦେଇଛନ୍ତି ତାଙ୍କୁ ମଧ୍ୟ ସମ୍ମାନ ଦେଉନାହିଁ, ଜଣେ ଯେ ଇନ୍ଦିରାବାସ ଗୌରଙ୍କୁ ବିଲ୍ ମାଗିବା ପାଇଁ ଯିବ, ଲେଖିଦେବା ପାଇଁ ମାନେ ଲେଖାଇବା ପାଇଁ ଯିବ, ତାଙ୍କୁ ମଧ୍ୟ ମଦୁଆ ବେଦ ଗେଟ୍ ଆଉଟ୍,
ଯେହେତୁ ସର୍ବସାଧାରଣଙ୍କର ସରପଞ୍ଚ କରି ଲୋକମାନଙ୍କୁ ବେଡ୍ ବ୍ୟବହାର ଦେଖାଉଛନ୍ତି, ସେଇଟା ଆମକୁ ଦୁଃଖ ଲାଗୁଛି ସାର୍। ନିହାତି ଗରିବ ଖଟିକିଆ ପାଇଁ ଯଦି କହିବା, ଯେଉଁ ଲୋକପ୍ରତିନିଧି ଅଛନ୍ତି, ସରକାର ଯୋଜନା ଆସିବ ଏବଂ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ଉପକୃତ ହେବେ, ତାକୁ ଦୃଷ୍ଟି ରଖି ଚାରି ବର୍ଷର ଅପେକ୍ଷାରେ ଆଜି ସ୍ୱର ଉଠିଛି ନନ୍ଦପୁର ଅଞ୍ଚଳର 42 ଗାଁର ଲୋକଙ୍କ ମୁହଁରୁ। ଗୋଟିଏ ସିଧାସଳଖ ପୁଣି ଆମେ କିଛି ପ୍ରତିକ୍ରିୟା ରଖିବା, ଆପଣ କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଆପଣଙ୍କ ଅଞ୍ଚଳ 42 ଗାଁ ଅଛି, ଯେଉଁ 42 ଗାଁରେ ଆଜି ସ୍ୱର ଉଠାଉଛନ୍ତି, ଦୀର୍ଘ 4 ବର୍ଷ ଆପଣ ଭରସାର ଅପେକ୍ଷାରେ ଥିଲେ, ଆଜି ପୁଣି ସରପଞ୍ଚଙ୍କର ଏଠି ଦେଖା ବି ନାହିଁ, ବାବୁ ଗଲେ କୁଆଡ଼େ, କ'ଣ କହିବେ? ଆଜ୍ଞା, ମୋର ନାଁ ହେଉଛି ଲଲିତ ତାଙ୍ଗୁଲ, ଜିପି ହେଉଛି ଫାନ୍ତଲୁଙ୍ଗ, ମୁଁ ବୁଢ଼ୀ ଅଞ୍ଚଳ ସେକ୍ରେଟେରୀ। ଆଜ୍ଞା ଦେଖନ୍ତୁ, ଆଜିକୁ 4 ବର୍ଷ ହେଲାଣି ସରପଞ୍ଚକୁ ଆମେ ତାକୁ କେତେ ଗୁହାରି କରି କରି ମଧ୍ୟ ଆମର କଥା ଶୁଣିଲା ନାହିଁ। ତେଣୁକରି ଆଜି ଆମେ 20 ଦାବି ନେଇକରି ଆଜି ଛାବି ମାରିକରି ତାଲା ଛାବି ମାରିକରି ଆମେ ଦାରଣାରେ ବସିଛୁ। ଆପଣ ଦାବି ରହୁଛ ସାର୍? ଏବେ ଆମର ଦାବି ହେଉଛି ମୁଖ୍ୟ ଦାବି, ଆଜିକୁ 50 ବର୍ଷ ହେଲାଣି ନଦୀଘାଟ ନିଲାମ ହେଉଛି, ଲକ୍ଷ ଲକ୍ଷ ଟଙ୍କା ନିଲାମ ହେଉଛି, ସେ ଟଙ୍କା ଆମର ପଞ୍ଚାୟତରେ ଖର୍ଚ୍ଚ ହେବା କଥା, କୌଣସି ପ୍ରକାର କାମରେ ସେ ପଇସାଟା ଖର୍ଚ୍ଚ ହେଇ ନାହିଁ। କହୁଛନ୍ତି ନଦୀର ବାଲି କଥା କହୁଛନ୍ତି? ନାଇଁ, ନଦୀଘାଟ ଆଜ୍ଞା, ଆମର ନଦୀଘାଟଟା, ସେ ନଦୀଘାଟଟା ଆମର ପାନ୍ତଲୁଙ୍ଗ ପଞ୍ଚାୟତର ନଦୀଘାଟଟା, ଡଙ୍ଗାଘାଟ ଆଜ୍ଞା ବୋଲେ ନଦୀଘାଟଟା, ସେଇଟା ସଭାପୁଣ୍ଡ ନଦୀଘାଟଟା, ତା ସେଇଠି ବର୍ଷ ବର୍ଷ ସେଇଟା ଡଙ୍ଗା ନିଲାମ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଡଙ୍ଗା ନିଲାମ ହେଉଛି ଆଜ୍ଞା। ସେ ଟଙ୍କାଟା କେଉଁଠି କ'ଣ କଲେ ସେ ଅନୁସାରେ ଆମେ ହିସାବ କିସାବ ମାଗୁଛୁ। ଆଜିକୁ 2 ବର୍ଷ ହେଲାଣି ସରପଞ୍ଚ କିଛି ଆମକୁ ସେ କିଛି ଉତ୍ତର ଦେଉନାହିଁ। ନିହାତି, ଯେହେତୁ ପାନ୍ତଲୁଙ୍ଗର ଡଙ୍ଗା ଢେପ କଥା ଯଦି କହିବା, ଯେହେତୁ ପ୍ରତ୍ୟେକ ବର୍ଷର ଡଙ୍ଗାର ନିଲାମ ହୋଇଥାଏ, ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ କାରବାର ହୋଇଥାଏ, ୟାର ଦାୟିତ୍ୱ ଥାନ୍ତି ଉପସ୍ଥିତ ସରପଞ୍ଚ ଧବୁଲୁପାଙ୍ଗି, କିନ୍ତୁ ଯାଉଛି ଯୋଜନା ଟଙ୍କା ଯାଉଛି କୁଆଡ଼େ, ତାକୁ ନେଇ ବଡ଼ ପ୍ରଶ୍ନ ଆସୁଛି। ପୁଣି ଆମେ ଆଉ ଥରେ ଆଲୋଚନା କରିବା, ଆପଣ କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଯାହା ବି କହିଲେ ଆପଣଙ୍କର, ଯଦି ଡଙ୍ଗା କଥା କହିବା, ଯେହେତୁ ଆପଣଙ୍କର ଏଇଠି ନିଲାମ ହେଉଛି, ଆପଣଙ୍କ ବିଭିନ୍ନ ଯୋଜନା ଅଛି, ଯୋଜନା ବି ଆପଣଙ୍କ ପାଖରେ ପହଞ୍ଚୁନି, ଆପଣ କ'ଣ କହିବେ? ଆପଣ କିଛି ବ୍ୟବସ୍ଥା ପାଇଛନ୍ତି କି ନାହିଁ? ଏ ମୋ ଘର ଭାଙ୍ଗି ଦେଇଛନ୍ତି ଫାଷ୍ଟ ସରପଞ୍ଚ ହେଲା ମାତ୍ର ଘର ଭାଙ୍ଗଲା ମୋ ଘର, ଆଉ ଏମିତି ଅନ୍ୟାୟ ଚାଲୁଛି ଆଜ୍ଞା, ତାଙ୍କର ଅନ୍ୟାୟ ନୀତି ଏକା ତାଙ୍କର ଚାଲୁଛି। ନିହାତି, ସରପଞ୍ଚଙ୍କ କଥା ଯଦି କହିବା, ଯେହେତୁ ସରପଞ୍ଚ ଅଛନ୍ତି, ଶାସନ ଗାଦିରେ ବସିଛନ୍ତି, ଦୀର୍ଘ 4 ବର୍ଷର ଶାସନରେ ନା ଅଛି ଯୋଜନା, ନା ଅଛି ଲୋକଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା, ତାକୁ ଦୃଷ୍ଟି ରଖି ଯେହେତୁ ଅଭିଯୋଗ ଆସିଛି, ଅଭିଯୋଗ ଭିତରେ ଯଦି କହିବା, ପୁଣି ଆମେ ଜଣେ ବୃଦ୍ଧା ଆଜ୍ଞାଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଆପଣ କିଛି ବ୍ୟବସ୍ଥା କ'ଣ ଯୋଜନା ପାଇଲେ କି ନାହିଁ, ଆପଣ ପେନ୍ସନ୍ ପାଉଛନ୍ତି କି ନାହିଁ? ଶୁଣ ଆଜ୍ଞା, ମୋ ନାଁ ସୁରେଶ ନାମ ଜଲିକାର, ଗାଁ ହେଉଛି ଭୁସିପୁର। ଆପଣ କେଉଁ ପଞ୍ଚାୟତରେ ଆସିଛନ୍ତି? ହଁ, ଆମର ଫାତଲୁଙ୍ଗ ପଞ୍ଚାୟତ। ଆଚ୍ଛା, ଶୁଣନ୍ତୁ, ହେଲେ ଆମର ଧବୁଲୁପାଙ୍ଗି ଆଜିକେ ପ୍ରାୟ 4 ବର୍ଷ ହେଲା ତାକୁ ଆମେ ସରପଞ୍ଚ କରି ଗାଦିରେ ବସାଇଅଛି, ହେଲେ ସେ ଧବୁଲୁପାଙ୍ଗି ତା'ର କ'ଣ ଅସୁବିଧା ହେଲା? ହେଲେ 50 ଇନ୍ଦିରାବାସ ଘର ଆସିଲା ପଞ୍ଚାୟତରୁ, ହେଲେ ସେ କାହିଁକି ରିସିଭ୍ ନକରି ଫରୱାର୍ଡ଼ କରିଦେଲା? ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା କେଉଁଟା କହୁଛି? ହଁ, ସେଇଟା ଏକା ସାର୍। ହେଲେ କାହିଁକି ତା'ର କ'ଣ ଅସୁବିଧା ହେଲା ସେ ଫରୱାର୍ଡ଼ କରିଦେଲା? ତା'ର କ'ଣ ଅସୁବିଧା ହେଲା କି ନାହିଁ? ସେ 50 ଗରିବୀ ଲୋକ ଭାଣ୍ଡିଦେଲେ ସରପଞ୍ଚର କାହିଁ ମୁଣ୍ଡ ହଜଣ ବହୁତ ହୋଇଯାଏ। ସେ 50 ଘର ବର୍ତ୍ତମାନ ଅଛି ନା ପୁଣି କାହାକୁ ବିକ୍ରି କରିବା? ଫେରସ୍ତ କରିଦେଲେ, ସେ ଡାଇଭର୍ଟ କରିଦେଲେ, କେଉଁ କାରଣରେ ଡାଇଭର୍ଟ କଲେ ସେଇଟା ଆମେ ଜାଣିବାକୁ ପଡ଼ିବ। ନିହାତି, ଯେହେତୁ ଗୋଟେ ପ୍ରଶ୍ନ ଆସୁଛି, ଯେହେତୁ ବର୍ତ୍ତମାନ ଦେଖନ୍ତୁ ପ୍ରଶାସନର ଅବହେଳା କୁହାଯିବ ନା ସରପଞ୍ଚଙ୍କର ଅବହେଳା କୁହାଯିବ, ସ୍ଥାନୀୟ ପିଓ ଅଛନ୍ତି, ସରପଞ୍ଚ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ କେନ୍ଦ୍ର ସରକାର ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା 50 ଗୃହ, ଆଉ 50 ଗୃହକୁ ଏଇଠି ଲୋକଙ୍କ ପାଇଁ ପହଞ୍ଚିବା ପାଇଁ ଆଲୋଚନା କରିବା ପରିବର୍ତ୍ତେ ଏଟାକୁ ଫେରାଇ ଦିଆଯାଇଛି, ତାକୁ ନେଇକି ଯାହା ବି ଗରିବ ଖଟିକିଆଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ଦେଖାଯାଉ, ବିଭିନ୍ନ ଯୋଜନା ଯେହେତୁ ଅଛି, ଯେହେତୁ ପ୍ରତିନିଧିକୁ ଭୋଟ ଦିଆଯାଉଛି, ସରପଞ୍ଚ ହେଉଛନ୍ତି, ଲୋକଙ୍କ ଆସ୍ଥା ଅଛି, କିନ୍ତୁ ଲୋକଙ୍କ ପାଇଁ ଏଇଠି ଯୋଜନା ନାହିଁ ନା ଲୋକଙ୍କ ସମସ୍ୟା, ଏଠି ପୁରା ଦେଖିବାକୁ ପୁରା ଭିଡ଼ ଜମିଛି, ଯେଉଁ ଭିଡ଼ ଭିତରେ ବିଭିନ୍ନ ଯୋଜନା ଏଠି ବର୍ତ୍ତମାନ ସାମ୍ନା କରୁଛି। ଆଜି ପର୍ଯ୍ୟନ୍ତ ଯୋଜନା କାହିଁକି ପହଞ୍ଚିନି ତା'ର ଉତ୍ତର ରଖିବେ କି ସରପଞ୍ଚ ବାବୁ? ତାକୁ ନେଇ ସ୍ଥାନୀୟ ଅଞ୍ଚଳର 42 ଗ୍ରାମବାସୀର ସାଧାରଣ ଲୋକଙ୍କର ସ୍ୱର ଉଠିଛି, ଏ ସ୍ୱରର ଉତ୍ତର ପ୍ରଶାସନ ଦେବେ ନା ସରପଞ୍ଚ ଦେବେ, ତାକୁ ନେଇ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ସ୍ଥାନୀୟ ଲୋକେ। ପାନ୍ଥଲୁଙ୍ଗରୁ ସନ୍ତୋଷ ବାବୁଙ୍କ ସହ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆଜ୍ଞା, ମୋର ନାଁ ଅଛି ଲଲିତ ତାଙ୍କୁ, ଗାଁ ଅଛି ପାନ୍ତଲୁଂ, ମୁଁ ବୁଢ଼ୀ ଅଞ୍ଚଳ ଲୋକ ସଂଗଠନ ସେକ୍ରେଟେରୀ। ଆମେ ଆଜି 10 ଜିପିର ଲୋକ ପାନ୍ତଲୁଂ ଜିପିରେ ଯେଉଁ ଦାରଣାରେ ଆମେ ଛାବି ମାରିକରି ଦାରଣାରେ ବସୁଛୁ, ସେଇଟା ଆମର ଆମଟା 20 ଦାବି ନେଇକରି ଆଜିକୁ 4 ହେଲାଣି କୌଣସି ପ୍ରକାର କାମଦାମ କିଛି ଧ୍ୟାନ ଦେଉନାହିଁ। ସେ ମନ ଇଚ୍ଛାରେ ସେ ଲୋକମାନଙ୍କୁ ଆଇଲେ ଥୋଡ଼ି ଦେଉଛି, ମୋ ପାଖକୁ ଆସୁନାହିଁ ବୋଲିକରି, ଆଉ ଇନ୍ଦିରାବାସ ଘରମାନଙ୍କୁ 5,000 ଲେଖା ଲାଞ୍ଚ ନେଉଛି ଏପର୍ଯ୍ୟନ୍ତ ଯାକ। ଆଜ୍ଞା ଆଜ୍ଞା, ସେମିତି ଲୋକମାନେ ସେଇଟା କହିବେ ଆଜ୍ଞା, ଆଜିକୁ 4 ହେଲାଣି ଆଉ ଇଏ 10 ଇଏ ଯେଉଁ ଆଜିକୁ 50 ହେଲାଣି ନଦୀଘାଟ ନିଲାମ ହେଇକରି, ଆଉ ସେ ପଇସାଟା ବି ସେ ଖାଉଛି। ଆଉ ତାପରେ ଯେତିକି ଆମର ପଞ୍ଚାୟତରେ ଯେଉଁ ବଡ଼ା ଯେଉଁ ସଂଗ୍ରହ ହେଉଛି ସେଇଟା ବି ପାଣ୍ଠିକୁ ନ ଦେଇକରି ନିଜେ ସେ ଖାଉଛି ସରପଞ୍ଚ ଆଉ ପିଓ। ଆଉ ସେଥିପାଇଁ ବୋଲିକରି ଆମେ ଆଜି କୌଣସି ପ୍ରକାର କାର୍ଯ୍ୟକାରୀ ହେଉ ନାହିଁ ବୋଲିକରି ଆଜି ଆମେ ଛାବି ମାରିକରି ଦାରଣାରେ ବସୁଛୁ, ବହୁତ ଦୁର୍ନୀତି କରୁଛି, ଅନ୍ୟାୟ କରୁଛି, ତେଣୁକରି ଆମେ ତାକୁ ପୁତଲା କରି ତାକୁ ଆମେ ଆଜି ଦିନଠୁ ଆମେ ଦବଲୁ ଫାଙ୍ଗି ଆମର ଆମର ପଞ୍ଚାୟତରେ ସରପଞ୍ଚ ନାହିଁ। ଯେଉଁଦିନ ପୁନର୍ବାର ହାତରେ ଇଲେକ୍ସନ୍ ହେବ ସେଦିନ ଅଫିସ୍ ଖୋଲା ହେବ ଆଉ ପୁଣି ଅଫିସ୍ ଚାଲିବ, ତେଣୁକରି ଆମେ ଦାରଣାରେ ବସୁଛୁ, ଏ ଦାରଣା ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ବସିବୁ, ଏମିତି ଆନ୍ଦୋଳନରେ ଥିବୁ, ତେଣୁକରି ଆମର ରଥ ନିର୍ମାଣ କରିବା ପାଇଁ ବୋଲିକରି ଆମେ ଗୋଟେ ଖତା ଦେଇଛୁ, ସେ ରଥ ନିର୍ମାଣ ନ ହେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ମୋ ନାଁ ଅଛି ଆପନ କୁମାର ପାଙ୍ଗି। ଯେଉଁ ପ୍ରକାର ଭତ୍ତା ପେନ୍ସନ୍ଟା ଯେଉଁଟା ଆସୁଛି ସେ ମଲା ଲୋକମାନଙ୍କର ବର୍ତ୍ତମାନ ସେଇଟା ହଡ଼ପ କରୁଛନ୍ତି। ଯେଉଁ ଲୋକ ନୂତନ ଭାବରେ ପ୍ରାୟ ପାନ୍ତଲୁଂ ପଞ୍ଚାୟତରୁ ଅନେକ ପେନ୍ସନ୍ ପାଇବା ଲୋକ ଅଛନ୍ତି ସେମାନେ ପାଇନାହାନ୍ତି, ଦୁଃଖର ବିଷୟ। ତ ଏଇଟା ଆମର ସମସ୍ୟା ରହିଲା। ଆଉ ଯେଉଁ ଇନ୍ଦିରାବାସ 4 ହେଲାଣି ସେଇଟା ବି ବଣ୍ଟନ କରାଯାଇନାହିଁ, ସେଇଟା ପାଇଁ ମୁଁ ବହୁତ ଦୁଃଖିତ। ଆମେ ସଂଗଠନ ପ୍ରଧାନମନ୍ତ୍ରୀ ଆବାସଟା ସେଇଟା ବି ସ୍ଥଗିତ ଅଛି। ଆଉ ଯେଉଁ ଲକଡାଉନ ପାଇଁ ପିଲାମାନେ ଯେଉଁ କୁଲି ଫୁଲି ଯାଇଥିଲେ ସେ ପଇସା ବି ବାଣ୍ଟିନାହାନ୍ତି, ସେଇଟା ବି ମୋତେ ଦୁଃଖ ଲାଗୁଛି। କମ୍ପ୍ୟୁଟର ଯେଉଁ ଏପି 180,000 ଟଙ୍କା ଯେଉଁ ପଞ୍ଚାୟତର ପଇସା ଆସିଥିଲା ଯେଉଁ ମାନେ ଯେଉଁ କମ୍ପ୍ୟୁଟର ଯେଉଁ କିଣିବା ପାଇଁ ଯେଉଁ ପିଲାମାନଙ୍କର ଯେଉଁ କାମ ପଞ୍ଚାୟତରେ ଯେଉଁ କାମ ଲଗାଇବା ମେନ୍ ଜିନିଷ ଜେରକ୍ସ ଫେରକ୍ସ ମେସିନ୍ ଯାହା ପଞ୍ଚାୟତର ଯେଉଁ ପଇସା ଆସୁଛି ପାଣ୍ଠିରୁ ସେଇଟା ବି ଆମକୁ ମାନେ ଜନସାଧାରଣଙ୍କୁ ଦେଖାଇ ନାହାନ୍ତି, ଦୁଃଖ ଲାଗୁଛି। ଦୁର୍ନୀତିକୁ ଆମେ ଏ ପ୍ରକାର ସଂଗଠନ ମାଧ୍ୟମରେ ଜଣାଇବା ପାଇଁ ଆପଣମାନଙ୍କୁ ଆମେ ନିବେଦନ କରୁଛୁ। ପୁନଃ ନିର୍ବାଚନ ପାଇଁ ପୁଣି 42 ଗାଁର ଲୋକ ଅଭିଯୋଗ କରିଛନ୍ତି ଆଉ ଧାରଣାରେ ବସି ଧବୁଲୁପାଙ୍ଗି ସରପଞ୍ଚଙ୍କ କୁଶପୁତଳିକାକୁ ଦାହ କରିଛନ୍ତି ଆଉ ଦାହ କରି ଅଭିଯୋଗ ଆଣିଛନ୍ତି। ବିଭିନ୍ନ ଯୋଜନା 2 ଧରି ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିନି, ଦେଖାଯାଉ ସ୍ଥାନୀୟ ସରପଞ୍ଚ ବାବୁ ଗଲେ କୁଆଡ଼େ ଏବଂ କାର୍ଯ୍ୟାଳୟକୁ ତାଲା ପକାଯାଇଛି। ଆଉ ତାଲା ପକାଇଲା ପରେ କ'ଣ ସମାଧାନ ହେବ ତାକୁ ନେଇ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି ସ୍ଥାନୀୟ ଲୋକେ।